21,88,095 ଜଣ ହିତାଧିକାରୀ ପ୍ରଧାନ ଦର୍ଶକ ବନ୍ଧୁ, ଆପଣ ବି କ'ଣ ଘର ପାଇଁ ସର୍ଭେରେ ଭାଗ ନେଇଥିଲେ କି? ଆପଣ କ'ଣ ଆପ୍ଲାଏ ନିଜେ କରିଥିଲେ କି, ସେଲ୍ଫ ସର୍ଭେ କରିଥିଲେ କି? ତ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ ସୂଚନାଯୋଗ୍ୟ ଅଟେ। ଦର୍ଶକ ବନ୍ଧୁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଶେଷରେ ପୁରା ଭିଡ଼ିଓ ଦେଖାଇଦେବି, କ'ଣ ଆଜିକା ଡେଟ୍ରେ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କ'ଣ ଅପଡ଼େଟ୍ ଆସିଛି। ଦର୍ଶକ ବନ୍ଧୁ, ମୁଁ କହି ରଖେ ଯେ ଆପଣ ଜାଣିଥିବେ, ନିକଟରେ ମେ 31 ଶେଷ ତାରିଖ ଥିଲା ଘର ଆବେଦନ କରିବାର ବା ପଞ୍ଜୀକରଣ କରିବାର। ତ ଦର୍ଶକ ବନ୍ଧୁ, ସିଏ ତ ସମାପ୍ତି ହୋଇସାରିଛି। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଘର କେବେ ମିଳିବ? ଦର୍ଶକ ବନ୍ଧୁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ତା ପୂର୍ବରୁ ଖବର ଦେଇଦିଏ, ପୁରା ଡିଟେଲ୍ସ ଆପଣଙ୍କୁ ଦେଇଦେବି। ତ ତା ପୂର୍ବରୁ ମୁଁ କହି ରଖେ, ଭିଡ଼ିଓଟି ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଟୋଟାଲି ଛାଡ଼ିକି ଯାଆନ୍ତୁ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟିଏ କଥା, ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ନିକଟରେ ସରିଛି ଆବାସ ଘର ସର୍ଭେର ଯେଉଁ ଡେଡ଼ଲାଇନ୍ ଥିଲା, ତାହା ସରିଯାଇଛି। ତ ବିଭାଗ ପକ୍ଷରୁ ସର୍ଭେର ରିପୋର୍ଟ ମୁତାବକ ଟୋଟାଲ 37,88,095 ଜଣ ଆବେଦନ କରିଛନ୍ତି। ସେଥିମଧ୍ୟରୁ ଯେଉଁ ସର୍ଭେ, ଯେଉଁ ଆପଣ ଜାଣିଥିବେ, ଦୁଇ ପ୍ରକାର ସର୍ଭେ ଚାଲିଥିଲା। ଗୋଟେ ବିଭାଗ ପକ୍ଷରୁ ସର୍ଭେ ଚାଲିଥିଲା, ଆଉ ଗୋଟିଏ ହେଉଛି ସେଲ୍ଫ ସର୍ଭେ ଚାଲିଥିଲା ମୋବାଇଲ ଥ୍ରୁରେ। ତ ବିଭାଗ ପକ୍ଷରୁ ସର୍ଭେରେ 34,34,229 ଜଣ ଆବେଦନ କରିଛନ୍ତି ଆଉ ମୋବାଇଲରେ 3,53,866 ହିତାଧିକାରୀ ଆବେଦନ କରିଛନ୍ତି। ଆଉ ମଧ୍ୟ ମନ୍ତ୍ରୀ କ'ଣ କହିଛନ୍ତି ନା, ଏଇସବୁକୁ ସେ କ'ଣ କରିବେ ନା, ଏଇସବୁକୁ ସେ ଯଥାଶୀଘ୍ର କେନ୍ଦ୍ରକୁ ଲିଷ୍ଟ ପଠାଇବେ। ଲିଷ୍ଟ କେନ୍ଦ୍ରକୁ ପଠାଇବା ପରେ ପରେ କାମ ଆପଣଙ୍କର ଯେଉଁ ଘର ପାଇବା ବା ଘର ଦେବା, ଘର ବଣ୍ଟନ କରିବା, ସିଏ ତ ଚାଲିବ, କିନ୍ତୁ ତା ପୂର୍ବରୁ ଲିଷ୍ଟ ତ ପଠାଇବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲି, ଯଦି ଭିଡ଼ିଓଟି ଦେଖିନଥିବେ, ଘର ପାଇବାର ଯୋଗ୍ୟତା କ'ଣ ବା କ'ଣ କ'ଣ କ୍ରାଇଟେରିଆ ରହିଛି ଘର ପାଇବା ପାଇଁ ହେଲେ। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ପୁରା ତଥ୍ୟ ଦେଇଦେଇଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ମୋତେ କମେଣ୍ଟ କରି ବି ପାରିବେ ମଧ୍ୟ ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ୟାର କ୍ରାଇଟେରିଆରେ ଯଦି ଆପଣମାନେ ନିଶ୍ଚିତ ଆସୁଥାନ୍ତି, ତ ନିଶ୍ଚିତ ଆପଣମାନେ ଘର ପାଇବେ, ଯଥା ଶୀଘ୍ର ପାଇବେ, ଯେହେତୁ ଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ବା ସେଣ୍ଟ୍ରାଲକୁ ଯିବ। ତ କ'ଣ କହୁଛନ୍ତି ମନ୍ତ୍ରୀ, ଶୁଣି ନିଅନ୍ତୁ। ବିଭାଗ ତରଫରୁ ସର୍ଭେରେ 34,34,229 ଜଣ ହିତାଧିକାରୀ ଆବେଦନ କରିଛନ୍ତି। ସେଭଳି ନିଜେ ମୋବାଇଲରେ 3,53,866 ହିତାଧିକାରୀ ଆବେଦନ କରିଛନ୍ତି। ନିଜେ ଆବେଦନ କରିଥିବା ହିତାଧିକାରୀଙ୍କ ସର୍ଭେ କାମ ମାସେ ଭିତରେ ସରିବ। ଆବେଦନ କରିଥିବା ହିତାଧିକାରୀଙ୍କର ତାଲିକା ଆସିଷ୍ଟାଣ୍ଟ ସର୍ଭେ, ଦୁଇଟା ସର୍ଭେରେ ଆମେ ସର୍ଭେ କରିଥିଲୁ। ଟୋଟାଲ ସର୍ଭେ ଥିଲା 37,88,095 ଜଣ ହିତାଧିକାରୀ ଆମ ପାଖକୁ ତାଙ୍କର ଆର୍ଏସ୍।